ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ଆଉ ଆଜି ରଜ କୁଇନ୍କୁ ରୋଷ୍ଟ କରିଥିଲି, ସେଥିପାଇଁ ବହୁତ କମେଣ୍ଟ ପାଚି। ଛାଡ଼, ଆଜି ମୁଁ ନିଶ୍ଚିନ୍ତ ଭାବରେ କରିବି ରଜ ଜଜ୍ ମାନଙ୍କୁ ରୋଷ୍ଟ। ଭିଡ଼ିଓଟା ପୁରା ଧୁଆଁଧାର ହେବାର ଅଛି। ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ, ପ୍ଲିଜ୍। ସାଙ୍ଗମାନେ, ଭିଡ଼ିଓଟି ଦେଖନ୍ତୁ, ଭଲ ନ ଲାଗିବ skip। ପ୍ରଣାମ ଅଲ୍ ଜଜେସ୍। ଅଜେସ୍। ତମେ କାଲା ନା କଣ ଭାଇ? ଶୁଭା ଯାଉନି ନା? ତମକୁ କିଏ ଜଜ୍ କରିଛି? ଜଜେସ୍। ନା ଫା ସବୁ ଏକା ସାଙ୍ଗେ କହିଯାଅ ଜଣ। ଶୁଭଲକ୍ଷ୍ମୀ ଜେନା, ଗାଁରୁ ଆସିଛି। କୋଉ ଗାଁ? ମଧୁପୁରା। ଆଚ୍ଛା, ମଧୁପୁରାଟା କୋଉଠି? ବସ୍ତା ସାଇଡ୍ ଆର ପଟେ। କୋଉ ଡିଷ୍ଟ୍ରିକ୍ଟରେ ଯାଉଛି ସେଟା? ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଓକେ। କଣ କହିଲ ତମ ନାଁ? ଆଚ୍ଛା ରିୟା ମ୍ୟାଡାମ, ତମର ତ ଗୋଟେ ସେକେଣ୍ଡର କଥା ମନେ ରହୁନି, ତମକୁ ଜଜ ସିଟରେ ବସେଇଲା କିଏ? ତମକୁ ଧିକ୍। କେତୋଟି ଗାଁ ଅଛି ବାଲେଶ୍ୱରରେ? ବାଲେଶ୍ୱର ଅଛି ନା? କଣ କଣ? ଓହୋ, ସେ ବାଲେଶ୍ୱର। ଆସିଛି ବାଲେଶ୍ୱର। ନା ନା। ସିଏ କହିଲେ ଯେ ଶୁଭଲକ୍ଷ୍ମୀ ଜେନା ଗାଁରୁ ଆସିଛି। ନା ନା, ତମେ ଯୋଉଟା ଭାବୁଛ ସେଇଟା ନୁହଁ। ନା ନା। କିନ୍ତୁ କଣ କହିଲେ? ଗାଁରୁ ଆସିନି ବାଲେଶ୍ୱର? ଗାଁରୁ ଆସିଛି, ତାପରେ ସେ ଆଉ ଗୋଟେ ନାଁ କହିଲେ। ବାଲେଶ୍ୱରରେ କେତେଟା ଗାଁ? ଟୋଟାଲ କେତୋଟି ଗାଁ ଟୋଟାଲ ଅଛି? କେତେଟା ଗାଁ ଅଛି? ଠିକ ଯେ ରିୟା ମ୍ୟାଡାମ, ସେ ଛୋଟ ଝିଅଟି କହିପାରିବନି ଏତେ ଗାଁ ମନେ ନଥିବ କି ଛୋଟ ଝିଅ ତାଙ୍କ ଘରୁ କଣ ଯାଉଥିବ ଏତେ ବାଟ, କହିପାରିବନି। ଏ ତମେ ଦେଖିଆ କହିଲ, କଟକରେ କେଇଟା ଗାଁ ଅଛି ଜାଣିଛ? କାରଣ ତମେ ବ୍ରହ୍ମାଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛ, ଜାଣିନଥିବ ସେତିକ, କିନ୍ତୁ ତାକୁ ପଚାରି ଦଉଛ। ନାଇଁ, ତମକୁ ଟିକେ ନଜିଆ ଲାଗୁନି? ଗେଲୁଟା। ନା ନା, ଥରେ ଥରେ ଲାଜେଇଲ, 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 ଡରିଗଲ। ଦେଖ ଭାଇ, କେମିତିକା କୋଶ୍ଚିନ୍ ପଚାରୁଛନ୍ତି ଦେଖ। ବୁଲି ଯାଅ, ବୁଲି ଯାଅ ଏକଥରେ ଚାରି। ଡରିଗଲ, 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 ଟିକେ ଡରିଯାଅ। ଶୁଣ, ଲାଜ କର, ବୁଲିଲା ବେଳକୁ ଡରି ଯାଇଥିବ। ଲାଜ କର, ଡର, ଡର, ଡର କାଇଁ? ଆଗ ଲାଜ। ହଁ, ଲାଜ, ବୁଲି ବୁଲିଲା ବେଳକୁ ବୁଲିକି ଡରି ଡରି ଯାଇଥିବ, ଯାଇଥିବ। ଡରି ଯାଇଥିବ। ଏଁ? ଡରୁଛ ନା? ଆଚ୍ଛା, ତମେ ତାଙ୍କ ଟ୍ୟାଲେଣ୍ଟ ଦେଖୁଛ ନା କ୍ୟାମେରା ଲାଗିଛି ବୋଲି ସମସ୍ତଙ୍କ ଆଗେ ତାଙ୍କ ମଜାକ ଉଡଉଛ? ତମେ ଟିକେ ନଜିଆ ଲାଗୁନି? ଛି। ଦେଖ ଦେଖ, ଦେବାଶିଷ ଭାଇ ଏ ଭଉଣୀ କି କେମିତି ପ୍ରକାର ପ୍ରଶ୍ନ ପଚାରୁଛନ୍ତି। ତମକୁ ନଜିଆ ଲାଗୁନି? ଛି। ଲକ୍ଷ୍ମୀଙ୍କ ଦେଢଶୁରଙ୍କ ନାଁ କଣ? ବଳରାମ। ଆଉ ଲକ୍ଷ୍ମୀଙ୍କର ସ୍ୱାମୀଙ୍କର? କାଳିଆ। ଆରେ, କାନ ଧରି କଣ ନିଜ ଲକ୍ଷ୍ମୀ ନା କଣ ନା ନବନି? ଆଉ ବାପାଙ୍କ ନାଁ? ଆଜ୍ଞା? ବାପାଙ୍କ ନାଁ? ଶ୍ୟାମସୁନ୍ଦର ପାଢୀ। ତମର ନୁହେଁ, ଲକ୍ଷ୍ମୀଙ୍କର। ଓ, ତମେ ବହୁତ ସିଆଣିଆ ନା? ଯେମିତି ସେ ସେ ପ୍ରଶ୍ନର ଆନ୍ସର ଦେଇଦେଲା, ସେଇଠୁ ସେ କୋଶ୍ଚିନ୍ କି ପଲଟେଇ ଦେଲା। ନାଇଁ, କାରଣ କଣ ତ ମଜାକ କରିବ, ମଜାକ ଏଠି ଚାଲିଛି ନା। ଦାନ୍ତ ଦେଖିବାକୁ ଆସିଛ ନା, ଜଜ୍ ତମ କରୁଛନ୍ତି, ଦାନ୍ତ ଦେଖେଇବ, ସମସ୍ତଙ୍କୁ ଦେଖି ଦାନ୍ତ ଦେଖେଇବ, ଏଇଆ ମତଲବ ତମର। ଆଉ କଣ? ଲୋକ ଝିଅ ପିଲାମାନଙ୍କୁ ସବୁ ଇନସଲ୍ଟ କରିବା, ଇନସଲ୍ଟ କଲେ ତମ ଟିଆରପି ବଢିବ, ସେଇଥିପାଇଁ। ଦେଖ ଦେବାଶିଷ ଭାଇ କେମିତିଆ ପ୍ରଶ୍ନ ପଚାରିବ। ରୁହ, ମୁଁ ତତେ କଥା ହେଇସାରିଲାଗେ। ଜିନା, ଓଡ଼ିଶୀ ନା ଓଡ଼ିଶୀ? ଓଡ଼ିଶୀ। ଓ ଓ। ସେ ଓଡ଼ିଶୀ। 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 ହଁ, ଆଉ ଥରେ କହ। ଓଡ଼ିଶୀ। ଓଡ଼ିଶୀ ନୁହେଁ, ଓଡ଼ିଶୀ। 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 ଆଉ ଥରେ କହ। ତ ଦଶ, ଶୁଣ, ତମେ 10 ଥର ଓଡ଼ିଶୀ କହିଲ। ଓଡ଼ିଶୀ, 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 ଓଡ଼ିଶୀ। ଆଚ୍ଛା, ଓ ଗୋଟେ ଅଲଗା, ଇ ଗୋଟେ ଅଲଗା। ନାଇଁ ନାଇଁ, ତାର ଶୁଣ, ଏଇଠି ଓଡ଼ିଶୀ, ଉଡ଼ିଶୀ, ଉଡ଼େଶୀ, ଉଡ଼ାଶୀ, 10 କହିଲ। ଓଡ଼ିଶୀ, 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 ଓଡ଼ିଶୀ। ପୁଣି ଓଡ଼ିଶୀ ହେଇଗଲା। ଓଡ଼ିଶୀ। ଆରେ, କିଏ ଉଡ଼ିବ? ଆଚ୍ଛା, କହ। ଓହୋ, ଏ କଥାଟା ଥରେ ପଚାରିଲ, ଦେଖୁଛ ତା ପାଟିରେ ପଶୁନି। ତାକୁ ବାରମ୍ବାର ସମସ୍ତେ ମିଶିକି ପଚାରିବାର ମାନେ କଣ? ଓହୋ, ତାକୁ ସମସ୍ତଙ୍କର ଇନସଲ୍ଟ କରିଦବ, ସେ ବେଜିତ ହବ, ଏଇଆ ଚାହୁଁଛ ତମେ ନା? ଯାହା ହଉ, ତମ ଜମାନାରେ ତମକୁ ଏମିତି କିଏ ପଚାରୁଥିଲା? ତମ ବେଳେ ତ ଏମିତି ଅଡିସନ ଫଡିସନ ନଥିଲା। ଯଦି ଏମିତି ଥାନ୍ତା ନା, ତମକୁ ଟିଭି ପର୍ଦ୍ଦା ଛାଡ଼, ରେଡିଓରେ ବି କିଏ ଡାକି ନଥାନ୍ତେ ପଚାରିକି କଥାବାର୍ତ୍ତା ହେବାକୁ, ଜାଣିଛ ନା ନାଇଁ? ଆଉ ତାକୁ କଣ ଇନସଲ୍ଟ କରିବ? ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୋଲେ ବୋଲେ ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ quality, no warranty, no guarantee. ଯିଏ ରଖିବ ପାନେ ଚାଖିବ, ହଁ, ବା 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 ବା। ଥରେ ହଲି ଦିଲି ଦିଲ ମୋର। ଓଡ଼ିଶୀ ଶିଖୁଛ, କିନ୍ତୁ ତାଳଟା ବେତାଳ ବେଳେ ବେଳେ କାହିଁକି ହେଇଯାଉଛି? Thank you, thank you. ତମେ ଓଡ଼ିଶୀ ଶିଖିକିନା ତାଳରେ ନାଚୁନ? ମୁଁ ଓଡ଼ିଶୀ ବି ନାଚି ପାରିବି। ନା, ଓଡ଼ିଶୀ ନାଚି ପାରୁନ ପା ତମେ ତାଳରେ ନାଚ। ଏଇଟା କଣ ଓଡ଼ିଶୀ? ନା, ଏଇଟା ନୁହଁ ଯେ। ଜିନା ମ୍ୟାଡାମ, ଏଇଟା ଓଡ଼ିଶୀ ଡ୍ୟାନ୍ସ? ଆପଣ ତାକୁ ପଚାରୁଛନ୍ତି ଆଉ କହୁଛନ୍ତି କ'ଣ ବେତାଳିଆ ଡ୍ୟାନ୍ସ। ଆପଣଙ୍କୁ ଟିକେ ନଜିଆ ଲାଗୁନି? ଦଉଛନ୍ତି କୋଉ ଗୀତ, ତ କହୁଛନ୍ତି କୋଉ କଥା, ଛି। ଆଜ୍ଞା। ମାନେ ପିଲାଙ୍କୁ ଆପଣ ପାଠ ପଢେଇବ? ଆଜ୍ଞା। ଆ ସାବାସ। ତମେ ଗୋଟେ କାମ କର, ଆମମାନଙ୍କୁ ପାଠ ପଢା। ଆମ 5 ଜଣଙ୍କୁ ଆଗେ ପାଠ ପଢେଇ ସାର। ଦେଖ ଦେବାଶିଷ ଭାଇ କେମିତି ପୁଣି ଏ ଝିଅକୁ ବି କେମିତି ଇନସଲ୍ଟ କରିଛନ୍ତି ଦେଖ। ତାଙ୍କମାନଙ୍କୁ କିଏ ସବୁ ଜଜ୍ କରୁଛି? ଛତରଖିଆ ଜଜ୍, ଛତରଖିଆ ଜଜ୍। ଆମେ 5 ଜଣ ଷ୍ଟୁଡେଣ୍ଟ। ଷ୍ଟୁଡେଣ୍ଟ। ପ୍ରଥମ ଥର ଆପଣ ଆସୁଛନ୍ତି। ଚାଲ ଆସ। Good morning. Good morning student. Good morning teacher. ଆଚ୍ଛା, ଆଜି ଆମେ କ'ଣ ପଢିବା ଜାଣିଛ? ନାଇଁ ଟିଚର। ତମେ ବାଳ ଷ୍ଟୁଡେଣ୍ଟ ନା ଶଳା, ଝିଅ ମାନଙ୍କୁ ଅପମାନ କରିବାକୁ ଡାକୁଛ? ଶଳା ମୋ ହାବୁଡେ ପଇଲେ ସେକନ୍ତି ଶଳା। ମ୍ୟାମ୍, ଆପଣ ଏଇ ଶାଢୀଟା କୋଉଠୁ କିଣିଲେ? ମତେ ଏଇ ଶାଢୀଟା ଦରକାର ଜି। ରିୟା ମ୍ୟାଡାମ, ତମ ସ୍କୁଲରେ ତମେ ଏମିତିକା ଟିଚର ମାନଙ୍କୁ ଶାଢୀ ମାଗି ଇନସଲ୍ଟ କରୁଥିବ ନା? ନା ଏଠି ଦେଖେଇ ହଉଛ କ୍ୟାମେରାରେ ହିରୋଇନ ହେଇଛି ବୋଲି ଦେଖେଇ ହଉଛ? ମୁଁ ଏମିତି କହେ। ଗନ୍ଧିଆ ଗନ୍ଧିଆ କଲାଣି ମ୍ୟାଡାମ। ଆଗେ ଆପଣ ତାଙ୍କ ଆପଣଙ୍କ କାନିରେ ତା ସିଙ୍ଗାଣି ପୋଛି ଦିଅନ୍ତୁ ପ୍ଲିଜ ମ୍ୟାଡାମ। ବହୁତ ଗନ୍ଧିଆ। ଗନ୍ଧୁ ମ୍ୟାଡାମ, ପ୍ଲିଜ। ଘରୁ ରୁମାଲ ଦେଇନାହାନ୍ତି। ମ୍ୟାଡାମ ପ୍ଲିଜ, ତାକୁ ଗନ୍ଧଉଛି ଶୀତ। କିଏ ଏବେ ଜଜ୍ କଲା? ଶଳା ତୋତେ ଲଜ୍ଜା ଲାଗୁନି? ଝିଅ ପିଲାମାନଙ୍କୁ ଇନସଲ୍ଟ କରୁଛୁ, ଅପମାନ କରୁଛୁ, ଛି। ଏତେ କୁଆଡେ ଝିଅ ଆସୁଛନ୍ତି ଶଳା, ମନରେ ଭାବି କଣ ଆମ ଜଜ୍ ଦେଖାବେ, କେତେ କଣ ଭଲ ଭଲ କୋଶ୍ଚିନ୍ କରିବେ, ତାଙ୍କ ସାଙ୍ଗେ ଦେଖା ହବ, ଦେଖିଲେ ତମ ତାଙ୍କ ତମ ଇଏ ବୁଡେଇ ଦଉଛ, ଛି। ତମ ଲଜ୍ଜା ସରମ ନାହିଁ ରେ ଶଳା। ହ୍ୟାଲୋ ମ୍ୟାମ୍। ଏ ହାଏ, କଣ ତମ ନାଁ? କାଜଲ ନାଥ। ଦେଖ ଅବିକା କେମିତିକା କୋଶ୍ଚିନ୍ ପଚାରିବ ଶଳା ହାରାମି। କାଜଲ, ଶାହରୁଖ ଖାନ ତମର ଏତେ ପସନ୍ଦ କାହିଁକି? ସାର୍, ସିଏ ମୁଁ ନୁହଁ। ଓ, ଆଉ କୋଉ କାଜଲ? ସେ ଆଉ ଜଣେ ସେଲିବ୍ରିଟି, କାଜଲ ଅଗ୍ରୱାଲ। ଅଗ୍ରୱାଲା। ଏବେ ଶଳା ହାରାମି, ସେ ତତେ କହିଥିଲା ଶାହରୁଖ ଖାନ ତା ପସନ୍ଦ ବୋଲି? ଓହୋ, ତୁ ଜଜ୍ ପା, ତୋ ମନକୁ ଯାହା ଆସେ ତୁ ସେୟା କହିବୁ ଆଉ ନାଇଁ ଚଢିକି କହିବୁ। ସେ ଝିଅ ପିଲା ବୋଲି ତମକୁ ଛାଡି ଦଉଛନ୍ତି। ଯଦି ଆମ ଭଳିଆ ଅଣ୍ଡିରା ଟୋକା ଯାଇଥାନ୍ତେ ନା, ନିଧୁମ ଛେଚିଥାନ୍ତେ। ତ ବାଳ ଜଜ୍ ପଣିଆ ଛଡେଇ ଦେଇଥାନ୍ତେ। ଚିହ୍ନିଛୁ ମତେ?